ଆଜି ଗୋଟେ ଗପ ଶୁଣ। ଗୋଟେ ଗାଁରେ ଦିଟା ସାଙ୍ଗ ଥିଲେ, ରାମ ଏବଂ ଶାମ। ରାମ ଶାମ ଦି ଜଣ ବହୁତ ଭଲ ସାଙ୍ଗ, ଛୋଟ ବେଳର ସାଙ୍ଗ, ବହୁତ ଭଲ ସାଙ୍ଗ। ସେମାନେ କଣ କରନ୍ତି? କୁମ୍ଭାର କାମ କରନ୍ତି। ଦି ଜଣ ଯାକ କୁମ୍ଭାର କାମ କରନ୍ତି। ଛୋଟିଆ ଗାଁ, ଚାଳ ଘର। ଡେଲି ସକାଳୁ ଉଠିବେ, ଜଙ୍ଗଲ ଯିବେ, ଯାଇକି କାଦୁଅ ଆଣିକି ଯେମିତି ତାଙ୍କର କାଦୁଅ ପ୍ରୋସେସ କରିକି ପାଣି ପାଣି ଦେଇକି ପ୍ରୋସେସ କରିକି କାଦୁଅରେ ମାଟିରେ ଯାହା ହାଣ୍ଡି କଡେଇ ଦୀପାବଳି ଯାହା କିଛି ବନାନ୍ତି ମାର୍କେଟରେ ବିକ୍ରି ନିଅନ୍ତି, ସେ ସବୁ କାମ କରନ୍ତି। ଦିନେ କଣ ହେଇଛି ନା, ରାମ ଏକୁଟିଆ ଜଙ୍ଗଲକୁ ଯାଇଛି। ସେଠି ଗୋଟେ ଗୁରୁକୁଳ ଆଶ୍ରମ ପଡିଲା। ଗୁରୁକୁଳ ଆଶ୍ରମରେ ଗୁରୁଦେବଙ୍କୁ କହିଲେ, ଗୁରୁଦେବ ପ୍ରଣାମ, ଆଉ ମତେ କିଛି ଗୁରୁ ମନ୍ତ୍ର ଦିଅନ୍ତୁ, ଯୋଉଦ୍ୱାରା କି ମୁଁ ଯାହା ଇଚ୍ଛା କରିବି, ଯାହା ଇଚ୍ଛା କରିବି ତାହା ପ୍ରାପ୍ତି କରିବି। ଏମିତି କଣ ପାଇଁ ଇଚ୍ଛା ହେଲା ନା, ଗୁରୁଦେବ ମତେ ଧନୀ ହବାର ଅଛି। ଆଚ୍ଛା ଠିକ ଅଛି। ଗୁରୁଦେବ କହିଲେ, ତୁ କଣ କରିପାରିବୁ? ତୁ କଣ କରିପାରିବୁ? କହିଲେ, ମୁଁ ଯାହା କହିଲେ ଆପଣ ଯାହା, ମୁଁ ଆପଣଙ୍କୁ ଗୁରୁଦେବ ବୋଲି ମାନୁଛି, ଆପଣ ମତେ ଯାହା କହିବେ ମୁଁ ତାହା ମାନେ। ଆଚ୍ଛା ଠିକ ଅଛି। ଗୁରୁଦେବ କହିଲେ, ତୋର ଭଲ ସାଙ୍ଗ କିଏ? ନା ଶାମ। ଆଚ୍ଛା ଠିକ ଅଛି। ଡେଲି ସକାଳୁ ଉଠିଲେ ଶାମକୁ ଯୋଉ ପର୍ଯ୍ୟନ୍ତ ଦେଖିବୁ ତୁ ଅନ୍ନ ଜଳ ସ୍ପର୍ଶ କରିବୁ, କିଛି ଖାଇବୁନି ପିଇବୁନି କିଛି ନୁହଁ। ଆଚ୍ଛା ଠିକ ଅଛି, ଏଇଟା ଛୋଟିଆ କାମଟା, ଏଇ କାମଟା କରିପାରିବୁ, ଠିକ ଅଛି, କିନ୍ତୁ ରେଗୁଲାର କରିବୁ। ଗୋଟେ ଦିନ ବନ୍ଦ, ଯୋଉ ଦିନ ଗୋଟେ ଦିନ ବନ୍ଦ କରିବୁ ସେଦିନ ତୋର ନିୟମ ମାନ। ଆଚ୍ଛା ଠିକ ଅଛି। ଆଉ ତୁ କେବେ ବି ଜୀବନରେ ଧନୀ ହେଇପାରିବୁ। ଆଚ୍ଛା ଠିକ ଅଛି। ଗୁରୁଦେବ ପ୍ରଣାମ କରିକି ପଳେଇ ଆସିଲା। କିନ୍ତୁ ଏସବୁ ଜିନିଷ ଶାମକୁ କହିନି। ସେ ଡେଲି ସକାଳୁ ଉଠିବ, ଚାଳ ଘର ଉପରେ ବାଉଁଶ ଉପରେ ଏମିତି ମୁହଁ କରିକି ଦେଖିଥିବ ଶାମ ଶୋଇଛି। ଠିକ ଅଛି। ଇଏ ତାର ନିତ୍ୟକର୍ମ ସାରିକି ଖାଇବା ପିଇବା କରିକି ଯିଏ ଯାର ନିତ୍ୟକର୍ମ କରି ଯିବ। ଦିନେ କଣ ହେଇଛି ନା, ଶାମ ଜଲ୍ଦି ଉଠିକି ଜଙ୍ଗଲକୁ ପଳେଇଛି। ଜଲ୍ଦି ଉଠି ଜଙ୍ଗଲକୁ ପଳେଇଛି ତାର ମାଟି ଫାଟି ଖୋଳାଖୋଳି କରିବା ପାଇଁ। ରାମ ସକାଳୁ ଉଠି ଯେମିତି ଡେଲି ଦେଖେ, ଏମିତି ଦେଖିଲା ଶାମ ନାହିଁ। ସେ ତା ରାତି ପାଇଲା ପରେ ଶାମର ସ୍ତ୍ରୀଙ୍କୁ ଯାଇ ପଚାରିଲା, ଶାମ କାହିଁ? ନା ସେ ଜଙ୍ଗଲକୁ ଯାଇଛି ମାଟି ଖୋଳିବା ପାଇଁ। ତମେ ଯାଇନାହ? ନା ମତେ ଶାମ ଡାକି, ମୁଁ ଯାଇ। ଆଚ୍ଛା ଠିକ ଅଛି। ସେ କଣ କଲା ନା, ରାମ କଣ କଲା ନା, ତ ଖୋଜିଲା। କାହିଁକିନା ନିୟମ ଇଏ ଏକା ହିଁ ଜାଣିଛି, ଆଉ କହିନି, ନିଜ ସ୍ତ୍ରୀକୁ କହିନି, ଶାମକୁ ବି କହିନି, ଶାମ ସ୍ତ୍ରୀକୁ ବି କହିନି। ରାମ କଣ କଲା ନା, ନ ଖାଇ ନ ପିଇକି ଖୋଜିବାର ଲାଗିଛି, ଜଙ୍ଗଲ ସାରା ଖୋଜୁଛି, ମିଳୁନି। ଖୋଜୁ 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 ଦିନ 2ଟା 3ଟା ହେଲାଣି। ତ ସେଠି ଗଲା ବେଳକୁ ଶାମ କଣ କରୁଛି ନା, ମାଟି ଖୋଳିଲା ବେଳେ ତାକୁ ସୁନା କଳସ ହଉଛି, ବହୁତ ସାରା ସୁନା କଳସ। ତ ସିଏ କଣ କଲା ନା, ଯେତିକି ପାରିବ ସେତିକି ଆଣିଲା, ଆଉ ଯାହା ଆଣିପାରିଲାନି, କାରଣ ବହୁତ ସାରା ସୁନା ମୁଦ୍ରା ଆଣିପାରିବନି। କଣ କଲା, ମାଟି ଖୋଳିକି ସେଥିରେ ପୋତି ଦେଲା। ଏସବୁ ରାମ ଦେଖୁଥାଏ। ତାପରେ କଣ କଲା ନା, ସେ ଲୁଚି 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 ସେ ଘରକୁ ଗଲା। ଶାମ ସନ୍ଧ୍ୟା ହେଇଗଲାଣି, ଏ ପର୍ଯ୍ୟନ୍ତ ରାମ ଖାଇନି। ତାପରେ ସେ କଣ କଲା ନା, ସେ ଲୁଚେଇଥିବା ସୁନା ମୁଦ୍ରା ସୁନା କଳସ ଗୁଡାକ ଚୋରି କରି ମାନେ କଣ କରିବ, ଚୋରି ହିଁ କଲା। ନେଇ ଆସିକି ଇଏ ବି ତା ଘରକୁ ଆସିଲା। ରାମ ସ୍ତ୍ରୀ ପଚାରିଲା, ଏତେ ସବୁ ସୁନା ମୁଦ୍ରା କଣ ଆଣିଲ? ନା ପଚାରିଲେ, ଶୁଣ ଗୋଟେ କଥା କହୁଛି ନା, ଗୁରୁଦେବ ଏମିତି ଗୁରୁଦେବର ସବୁ କଥା କହିଲା। ତା ପରଦିନ ଗୁରୁଦେବକୁ ଯାଇ କହିଲା, ନା ଗୁରୁଦେବ, ଆପଣ କହିଥିବା କଥାକୁ ମାନି, ନିୟମକୁ ମାନିବା ଯୋଗୁଁ ଆଜି ମୋର କଣ ହେଲା ନା, ଶାମ ପାଇଥିବା ସୁନା କଳସ, ଯାହା ପାଇଥିଲା ସୁନା ମୁଦ୍ରା ତାର, ସେ ଯାହା ଲୁଚେଇଥିଲା ସେଗୁଡା ମୁଁ ନେଇ ଆସିଛି, ମତେ ବି ଅଧା ମିଳିଛି। ତ ମୋରାଲ ଅଫ ଦ ଷ୍ଟୋରି କଣ ନା, ଯୋଉ ବି ନିୟମ ମାନୁଛ ମାନେ ଗୋଟେ ନିୟମ ରେଗୁଲାରିଟି ମାନେ।